ଆଜ୍ଞା ନମସ୍କାର। ମୁନା ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଆଉ ନୂତନ ବର୍ଷର ଅଭିନନ୍ଦନ ସହ ଶୁଭେଚ୍ଛା ମଧ୍ୟ ଜଣାଉଛେ। ଆସୁନ୍ ଆଜି ଆମେ ଏନ୍ତା ଜଣେ ସେଲିବ୍ରିଟିଙ୍କୁ ଭେଟମା ଯେ ଅତି ଛୋଟ ଦିନ ଠାନୁ ଅତି ସୁନ୍ଦର କଣ୍ଠସ୍ୱରରେ ପାରାୟଣ ଗୀତ ଗାଇକରି ଲୋକମାନଙ୍କର ମନରେ ଶ୍ରୋତାମାନଙ୍କର ମନରେ ତାଙ୍କର ଯେନ୍ ଜାଗା ବନେଇ ପାରିଛନ୍ ଆରୁ ବହୁତ ସୁନ୍ଦର ଗୀତ ଗାଇକରି ସେ ଶ୍ରୋତାମାନଙ୍କର ଠାନୁ ଦର୍ଶକମାନଙ୍କର ଠାନୁ ବହୁତ ପ୍ରଶଂସା ଭାଜନ ହୋଇପାରିଛନ୍। ଆସନ୍ ଆଜି ତାଙ୍କୁ ଭେଟମା। ସେ ହେଉଛନ୍ ସୁଶ୍ରୀ ମୋନାଲି ମହାପାତ୍ର। ଆଜ୍ଞା ନମସ୍କାର। ଆପଣଙ୍କର ପୁରା ପରିଚୟ ଟିକେ ମୋର ଦର୍ଶକ ବନ୍ଧୁମାନଙ୍କୁ ଦେଉଁ। ମୋର ନାଁ ହେଉଛି ମୋନାଲି ମହାପାତ୍ର। ଆମର ଗାଁ ହେଲା ବଲାଙ୍ଗୀରଠୁ 5 କିଲୋମିଟର। ବଲାଙ୍ଗୀର ସୋନପୁର ରୋଡ଼ରେ ଏ ଗାଁଟା ଅଛି। ଆଉ ବାପା ହେଉଛନ୍ତି ସୁରେନ୍ଦ୍ର ମହାପାତ୍ର, ମା ଗୁନି ମହାପାତ୍ର, ଭାଇ ଦିବ୍ୟଶକ୍ତି ମହାପାତ୍ର। ଆପଣ ଗାଁର ନାଁଟା କିନା କହିଲେ? ଆଜ୍ଞା ମଲମୁଣ୍ଡା। ତ ଆପଣ କେତେ ଦିନ ହେଲା ଏଇ ତାମାନେ ସଙ୍ଗୀତ କିଏ ଯେନ୍ଟାକି ଆମର ପାରାୟଣ ଗୀତ ଗାଉଛନ୍ ଇ ଲାଇନ୍କେ କେତେ ଦିନ ହେଲାନ ଆପଣ ଆସିଲେ? ଆଜ୍ଞା ବର୍ତ୍ତମାନ 3 ମନ୍ଥ ହେଉଛି ମୁଁ ଏ ଲାଇନ୍କି ଆସ। ଆଚ୍ଛା ଆଚ୍ଛା। ତ ଆଗରୁ ଆପଣ ଗାଉଥିଲେ କି ଏନ୍ତା ସ୍କୁଲ ଲାଇଫ୍ରେ କି ଏନ୍ତା ଗୀତ ଗୁତା ଗାଉଥିଲେ କି ଅଚାନକ ଏ ଲାଇନ୍କେ ଆସିଲେ? ନାଇଁ ମୁଇଁ ସ୍କୁଲ ଲାଇଫ୍ରେ ବି ଗାଉଥିଲି ଆଉ ଛୋଟବେଲୁ ବି ମୁଇଁ ଗାଇ ଆସୁଛେ। ବାକି ମୋର ଏମ୍ଟେ ଥିଲା କି ମୁଇଁ ସିଓର ଆଗକେ ଗୋଟେ ସିଙ୍ଗର ହେବାର ଲାଗି ଏମ୍ଟେ ଥିଲା। ତ ଏଇ ଯେନ୍ ଆପଣ ଯେନ୍ ଗାଉଛନ୍ ତ ଏବେ ପଢ଼ାପଢ଼ି କେତେ କରୁଛନ୍? ଆଜ୍ଞା +3 ସେକେଣ୍ଡ ଇୟର ରାଜେନ୍ଦ୍ର କଲେଜରେ ସାଂସ୍କୃତିକ ଅନର୍ସରେ ମୁଇଁ ପଢ଼ୁଛେ। ଆଚ୍ଛା ଆଚ୍ଛା। ତ ପଢ଼ା ଲାଇଫ୍ ଆଉ ସଙ୍ଗୀତ ଲାଇଫ୍ଟା ଇ ଦୁଇଟା ବି ଆପଣ କେନ୍ତା ମ୍ୟାନେଜ୍ କରୁଛନ୍? କେନ୍ତା ତମେ ଟାଇମ୍ କେନ୍ତା ଦେଉଛନ୍? କେତେବେଳେ ପଢ଼ୁଛନ୍, କେତେବେଳେ ଗୀତ ଗାଉଛନ୍, କେତେବେଳେ ତାମାନେ ପ୍ରୋଗ୍ରାମ୍ କରୁଛନ୍? ଆଜ୍ଞା କଲେଜକେ ଯେନ୍ଦିନ ମୋର ଯିବାର ଥିବା କ୍ଲାସ୍ ଥିବା ମୁଇଁ ସେଦିନ କଲେଜରେ ଆଟେଣ୍ଡ ହେସି। ଆଉ ପ୍ରୋଗ୍ରାମ୍ ଥିଲେ ମୋତେ ଟାଇମ୍ ବାହାର କରିକି ପ୍ରୋଗ୍ରାମ୍କେ ଯିବାର୍ ଲାଗି ପଡ଼୍ସି। ଯଦି ଦିନ ବେଲି ପ୍ରୋଗ୍ରାମ୍ ନେଇଥିବା ବେଲେ କଲେଜ ଯିମି ଆଉ ରାତିରେ ପ୍ରୋଗ୍ରାମ୍ ବି କର୍ସି। ଆଚ୍ଛା ଆଚ୍ଛା ଆଚ୍ଛା। ତ ଆପଣ ଫିଲ୍ କରିଛନ୍ କି ତାମାନେ ଇ ଗୀତ ଗାଇବାର୍ଟା କି ଆପଣଙ୍କର ପାରାୟଣ ଯେନ୍ ପ୍ରୋଗ୍ରାମ୍ ମାନେ କରୁଛନ୍ ନିଶ୍ଚିତ ଭାବେ 5-6 ଘଣ୍ଟାର ପ୍ରୋଗ୍ରାମ୍ ଆଜ୍ଞା ଗୋଟେ ଦିନ ଦରକାର ପଡ଼ିଲେ 1-2ଟା ବି ହେଇଯାଉଥିବା, ଗୋଟେ ତ ଅଧିକା ବି ହେଇଯାଉଥିବା। ଆଜ୍ଞା ଆଜ୍ଞା। ତ ସେ ଟାଇମ୍ ଆର୍ ପଢ଼ା ଟାଇମ୍କେ ଆପଣ କିଛି ଫିଲ୍ କରୁଛନ୍ କି ଏଥିର୍ ଦ୍ୱାରା କିଛି ଅସୁବିଧା ହେଉଛେ କି ପଢ଼ା ଉପରେ କିଛି ତାର ଇଫେକ୍ଟ ପଡ଼ୁଛେ? ଅସୁବିଧା ତ ନାଇଁ ହେବାର୍। ମୁଇଁ ଟାଇମ୍ ମେକଅପ୍ କରି 2 ଆଡ଼େ ମେକଅପ୍ କରବାର୍ ଲାଗି ମୋତେ ପଡ଼ୁଛେ। ଆଚ୍ଛା ଆଚ୍ଛା। ତ ନିଶ୍ଚିତ ଭାବେ କଠିନ ପରିଶ୍ରମ କରବାର୍ ଲାଗି ପଡ଼ୁଥିବା। ଯେହେତୁ ଆପଣଙ୍କର ପଢ଼ା ଲାଇଫ୍କେ ବି ଦେଖ୍ବାର୍ ଲାଗି ପଡ଼ୁଛେ, ଇଆଡ଼େ ଏଇଟାକେ ଦେଖ୍ବାର୍ ଲାଗି ପଡ଼ୁଛେ। ତ ବାପା କାଣା କରୁଛନ୍? ବାପା ପୂଜା ପାଠ ବି କରସନ୍ ଆଉ ଜ୍ୟୋତିଷ ବି। ଜ୍ୟୋତିଷ ପଢ଼ୁଛନ୍। ତ ବାପା ବି ଗୀତ ଗୁତା ଗାଉଥିଲେ? ଆଜ୍ଞା ହଁ ଗାଉଥିଲେ, ବର୍ତ୍ତମାନ ବି ଗାଉସନ୍। ଆଚ୍ଛା ଆଚ୍ଛା। ତ ତାଙ୍କର୍ ଠାନୁ ଶିକ୍ଷା ଲାଭ କରି ଧୀରେ ଧୀରେ ଆପଣ ବି ହଁ। କି ଏନ୍ତା ଏଇଥିରେ କିଛି ଗୁରୁ କାଣା କିଛି ଏନ୍ତା କରିଛନ୍ ସଙ୍ଗୀତରେ? ବାପା ହେଉଛନ୍ ମୋର ଗୁରୁ, ମା ବାପା ଆଉ ସେ ଭଗବାନ ଗୁରୁ। ଆଚ୍ଛା। ତ ଯେତେବେଳେ ଆପଣ ଏଇ ପାରାୟଣ ଗାଇବାର୍ ଲାଗି ଚାହିଁଲେ କି ଘରେ ହେନ୍ତା କିଛି ପ୍ରେସର୍ ହେଇଥିଲା କି ଇଟା ମନା କରିଥିଲେ କି ଗାଇବାର୍ ଇଟା ନାଇଁ କର କି ଇଟା ବୋଲିକିରି ହେନ୍ତା କି? ଆଜ୍ଞା ହଁ ବାପା ତ କହୁଥିଲେ କି ତୁଇ ବର୍ତ୍ତମାନ ପଢ଼ା ଲାଇନ୍କେ ଦେଖ ବୋଲିକରି କହୁଥିଲେ। ବାକି ମୁଇଁ କହିଲି କି ନାଇଁ ମୁଇଁ ପଢ଼ାକେ ବି ଦେଖ୍ମି, ବାପାର ସ୍ୱପ୍ନକେ ବି ପୁରା କର୍ମି, ତାର୍ ସାଙ୍ଗେ ମୋର୍ ବି ତ ସ୍ୱପ୍ନ ଅଛେ ମୁଇଁ ସିଙ୍ଗଲ୍ ଲାଇନ୍କେ ଯିବାର୍। ମୁଇଁ ସିଙ୍ଗଲ୍ ଲାଇନ୍କେ ଯିମି ବୋଲି ମୁଇଁ ଭାବ୍ଲି। ବାପା ବି ସେଥି ସହମତ ସାଥ୍ ବି ଦେଲେ ଘର ଲୋକ୍। ଆଚ୍ଛା ଆଚ୍ଛା। ତ ନିଶ୍ଚିତ ଭାବେ ତ ଏଇଟା ଗୋଟେ ଭଗବାନଙ୍କ ବରଦାନ ବୋଲିକି କହେମା। କଲା ଗୋଟେ ଏନ୍ତା ଜିନିଷ୍ଟେ ସମସ୍ତଙ୍କର ଦ୍ୱାରା ନାଇଁ ହୁଏ। ତ ଆପଣଙ୍କର ସେ ଯେନ୍ ପାରାୟଣ ଭିତରୁ ଦର୍ଶକମାନଙ୍କର ସାମ୍ନାରେ କିଛି ଗୋଟେ ପଦେ ଅଧେ ରଖୁନ୍। ଆଜ୍ଞା। ବହୁତ ସୁନ୍ଦର, ବହୁତ ମଧୁର କଣ୍ଠସ୍ୱର ଆପଣଙ୍କର। ଆଉ ଆଜି ଆମର ଚ୍ୟାନେଲ୍ରେ ଆପଣଙ୍କର ଗୋଟେ ସମ୍ବଲପୁରୀ ଭଜନ ବି ରେକର୍ଡ଼ିଂ କରାହେଇଛି। ଆଜ୍ଞା। ଆଉ ସେ ଭଜନଟା ତ ନିଶ୍ଚିତ ଭାବେ ଶ୍ରୋତା ବନ୍ଧୁମାନଙ୍କୁ ଦର୍ଶକ ବନ୍ଧୁମାନଙ୍କୁ
भल लगा बोली मुझे आशा भी करुचे आपंकर जो कंठस्वर आउ बहुत बढ़िया शैली तार म्यूजिक अरेंज भी कराई तो ये गीत उपर नहीं आपन काना कहूँ से भजनटा बहुत सुंदर भाव में तैयारी होइछे आ ताहाके बहुत सुंदर भाव में रचना भी करा जाइछे आ से गीत के गाय करी मते भी बहुत आज प्राउड फील होछि आ आपण मानकु भी से गीतटा बहुत भल लागा बोली मोर आशा। ये जो भजनटा आपन रेकर्डिंग होइछि आज से भजन रो प्रारंभ टिके दर्शक मान को टिके सुनो। आज्ञा। कुंजमाला कुंजमालिया हे तोई मयूर चुलिया रे कुंजमाला कुंजमालिया संसारी करू चुलिया नाके देखू अछपाला संसारी करू चुलिया नाके देखू अछपाला हे तोई मयूर चुलिया रे कुंजमाला कुंजमालिया तोई मयूर चुलिया रे कुंजमाला कुंजमालिया। बहुत बहुत धन्यवाद महापुत्र आपन बहुमूल्य समय देइथवार लगी आम आप कृतज्ञता रखुचु। निश्चित भाव ये गीतटा बहुत सुंदर भाव होती दर्शक बंधु आउ से गीतटा निजे गाई मोनाली महापात्र गीतटा आप निश्चित भाव भल लगवा ये गीतटा मुन्ना डिजिटल यूट्यूब चैनल रे आपण मैंने देखवार लगी सुनवार लगी पाइबे आउ आमर चैनल के लाइक करबे सब्सक्राइब करबे और कमेंट करवा नहीं भूलबे। धन्यवाद दर्शक बंधु आम ये कार्यक्रमटा को यही स्थगित करूँ। नमस्कार।